ହ୍ୟାଲୋ ଗାଇସ୍, ଆଜି ମୁଁ ବନେଇବାକୁ ଯାଉଛି ଅମୃତଭଣ୍ଡା ବରା। ତାହେଲେ ଏଥିରେ କ'ଣ କ'ଣ ଦରକାର ପଡ଼େ, ଆମେ ସେଟା ଚାଲନ୍ତୁ ଦେଖିବା। ତ ଏବେ ମୁଁ ଗୋଟେ ଜାଗାରେ 2ଟି ଅମୃତଭଣ୍ଡାକୁ କରି ରଖିଛି, ସେଟାକୁ ମୁଁ ଏଥିରେ ଦେଇଦେଲି। ତାପରେ ଦେବା ଅଦା ରସୁଣ ବଟା, ତାପରେ ଦେବା କରି ପତ୍ତା, ତାପରେ ଦେବା ଧନିଆ ପତ୍ତା, ତାପରେ ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ତା ଦେହରେ ଦେଇଦେଲି ମୁଁ ବେସନ। ତାପରେ ଦେବା, ତାପରେ ଦେଲି ଏଇଟା ଜିରା, ତାପରେ ଦେଲି ମୁଁ ଜୁଆଣି। ଏବେ ମୁଁ ତା ଦେହରେ ଦେଲି ଲଙ୍କା ଗୁଣ୍ଡ। ବର୍ତ୍ତମାନ ମୁଁ ଏଥିରେ ଟିକେ ଖାଇବା ସୋଢ଼ା ଦେଲି। ତାପରେ ଆମେ ଏଟାକୁ ଚକୁଟିବା, ଆଉ ବର୍ତ୍ତମାନ ଆମେ ଏଥିରେ ପାଣି ଦେବାନି। ତ ମୁଁ ଏଟାକୁ ଭଲ ଭାବରେ ପୁରା ଗୋଳେଇ ରଖିଛି। 5 ମିନିଟ୍ ମୁଁ ଏଟାକୁ ଟିକେ ରଖିବି, ତାପରେ ଆମେ ଏଟାକୁ ବରାର ସେପ୍ ଦେଇ ଛାଣିବା। ଏଇଭଳି ଆମେ ବରା ସେପ୍ ଦେବା, ତାପରେ ଗରମ ତେଲରେ ଛାଣିବା। ଏଇଭଳି ଗରମ ତେଲରେ ଆମେ ଏଟାକୁ ଛାଣି ନେବା। ଆଉ ଏଇ ବରାଟିକୁ ଛାଣିବା ପାଇଁ ମୁଁ ମୋ ମାଆର ହେଲ୍ପ ନେଇଛି। କ'ଣ ହେଲା, ଗରମ ତେଲ ପାଖକୁ ଛୁଆମାନଙ୍କୁ ଆସିବା କଥା ନୁହେଁ। ତ ଏ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ବରା। ଆପଣ ନିଜ ପରିବାର ସହିତ ଖାଆନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।